ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ମୁଁ କହୁଥିଲି ଆପଣଙ୍କୁ ଯେ ମୁଁ ସ୍ପେସ୍ ତାକୁ ଇନକ୍ରିଜ୍ କରିବି, ଦେଖିପାରୁଥିବେ, ପୁରା ସ୍ପେସ୍ ମୁଁ ବଢ଼େଇ ଦେଇଛି। କାହିଁକିନା ଖରାଦିନ ବହୁତ ଜଲ୍ଦି ସ୍ପେସ୍ ବଢ଼େଇବା ବହୁତ ଭଲ, କାହିଁକିନା ଗରମ ତାହୁରି ମାନେ ରକ୍ଷା ପାଇବେ। ଆଉ ତାପରେ ଦୁଇ ଜଣଙ୍କ ବଡ଼ି ଲାଗିଲେ ଆହୁରି ଗରମ ହୁଏ ଆଉ ରୋଗ ବହୁତ ଜଲ୍ଦି ତାଙ୍କୁ ଧରିଥାଏ। ତେଣୁକରି ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ସ୍ପେସ୍ଟାକୁ ଏମିତି ବଢ଼େଇକି ମେଣ୍ଟେନ୍ କରିବା କଥା। ଖରାଦିନ ଦେଖିପାରୁଥିବେ କେଉଁ ପ୍ରକାର। ଆଉ ମନେ ରଖିଥିବେ ଦର୍ଶକ ବନ୍ଧୁ, ଖରାଦିନ ଏବେ କିଛି ଦିନ ଆମେ ନିହାତି ଭାବରେ 20-21 ଦିନ ପର୍ଯ୍ୟନ୍ତ ଯେତେ ଖାଇବା ଆଉ ପିଇବା ଦେଇପାରିବା, ସେତେ ଭଲ। କାହିଁକିନା ତାପରେ ପରେ ଆମକୁ ଖାଇବା ଟିକେ କଣ୍ଟ୍ରୋଲ୍ କରିବାକୁ, ଦିନ ତମାମ ଖାଇବା ଦେବାକୁ ପଡ଼ିବ, ମାନେ ବନ୍ଦ କରିବାକୁ ପଡ଼ିବ। ଖରା 9ଟା ହେଲା ମାନେ ଆମକୁ ସେଟା ନେକ୍ସଟ ଭିଡ଼ିଓ କହିବି। 9ଟା ହେଲା ପରେ ଆମେ ତାଙ୍କୁ ଦାନାକୁ ମାନେ ହଟାଇବାକୁ ପଡ଼ିବ। ଦେଖିପାରୁଥିବେ ଦର୍ଶକ, କେଉଁ ପ୍ରକାର ସେମାନେ ଖାଉଛନ୍ତି ସଫିସିଏଣ୍ଟ ଦାନା। ଆଉ ଆମ ମାନେ ଆମର ଅଟୋ ସେଟ୍, ଯେଉଁ ଅଟୋ ଡ୍ରିଙ୍କର୍ ବି ଅଲରେଡ଼ି ଚଲା ହେଲାଣି। ଖାଲି ମେଡ଼ିସିନ ପାଇଁ ଆମେ ବ୍ୟବହାର କରୁଛୁ ଆମର ଯେଉଁ ମ୍ୟାନୁଆଲ୍ ଡ୍ରିଙ୍କର୍ଟା। ଦେଖିବ, ଷ୍ଟାଣ୍ଡ ଗୁଡ଼ାକ ବି ଥୁଆ ହେଇଛି। ତ ଦର୍ଶକ, ଏଇ ପ୍ରକାର ହିସାବରେ ଆପଣଙ୍କର ଖରାଦିନର ଯେଉଁ ଆମେ ଆଜି 5 ନମ୍ବର ଦିନ ଭ୍ୟାକ୍ସିନେସନ୍ ହେବା କଥା, କିନ୍ତୁ ଅଲରେଡ଼ି ଏଇଟା ଏବେ ଯେଉଁ ବାର୍ଡ଼ ଗୁଡ଼ାକ ଆଉଛି, ଅଲରେଡ଼ି ଭ୍ୟାକ୍ସିନେଟେଡ଼ ବାର୍ଡ଼ ଆସୁଛି। ତେଣୁକରି ଆଉ ଭ୍ୟାକ୍ସିନ୍ ହେବାର ନାହିଁ କି, ଅଲରେଡ଼ି ଭ୍ୟାକ୍ସିନ୍ ହେଇଯାଇଛନ୍ତି। ତେଣୁ ବହୁତ ବଢ଼ିଆ। ବହୁତ ଭାଇ କହନ୍ତି, ଆମେ ଭ୍ୟାକ୍ସିନ୍ ଦେଇପାରୁନୁ। ଦର୍ଶକ ବନ୍ଧୁ, ଏପରି ବାର୍ଡ଼ ବି ମିଳିଲାଣି ଏବେ, ଯେଉଁଟାକି ଭ୍ୟାକ୍ସିନେସନ୍ ଅଲରେଡ଼ି ହେଇକି ଆସୁଛି ଆପଣଙ୍କୁ। ଆଉ ସେ ଭ୍ୟାକ୍ସିନେସନ୍ ଯେଉଁ ଟେନସନ୍ ଥିଲା, ସେ ଟେନସନ୍ ଆଉ ରହିବ ନାହିଁ। ଆପଣ ଖାଲି ଆପଣଙ୍କ ମ୍ୟାନେଜମେଣ୍ଟ ଠିକ୍ ରଖିବାର ଅଛି, ଦାନା ପାଣି ଭଲ ଦେବାର ଅଛି, ଯେଉଁ ମେଡ଼ିସିନ୍ ଗୁଡ଼ାକ ବ୍ୟବହାର କରାଯାଉଛି ସେଟା ବ୍ୟବହାର କରିବାର ଅଛି। ଏବେକା ଆମର ଯେଉଁ ଚାଲିଛି, ଆମର ଯେଉଁ ଆପଣଙ୍କୁ କହିଥିଲି ମୁଁ, ଆମର ଆଣ୍ଟିବାୟୋଟିକ୍ ଚାଲିଥିଲା। ଆଣ୍ଟିବାୟୋଟିକ୍ ପରେ ଏବେ ମଲ୍ଟିଭିଟାମିନ୍ ଚାଲିଛି। ସକାଳ ବେଳେ ଦିଆଯାଉଛି ଆଉ ସନ୍ଧ୍ୟାବେଳେ କିଛି ନାହିଁ ବୋଲି ସାଦା ପାଣି ପିଉଛନ୍ତି। ଏବେ ଆମେ କ'ଣ କରିବା? ଆଜିଠୁ ପ୍ରୋବାୟୋଟିକ୍ କାଲି ସକାଳୁ ଆମେ ଲଗାଇବାର ଆରମ୍ଭ କରିବା। ଦର୍ଶକ, ପ୍ରୋବାୟୋଟିକ୍ ସକାଳୁ ଲଗାଇବାର ଅଛି। ତାପରେ ଆପଣ ଯେଉଁ ମେଡ଼ିସିନ୍ ଲଗାଇବାର ଅଛି ଲଗାନ୍ତୁ, ଯେଉଁଟା ଆମେ କହୁଛି ମଲ୍ଟିଭିଟାମିନ୍ ଅଛି। ତାପରେ ଆମେ ନେକ୍ସଟ କ'ଣ କରିବା? ବି କମ୍ପ୍ଲେକ୍ସକୁ ଲଗାଇବା। ତ ଦର୍ଶକ, ନେକ୍ସଟ ଭିଡ଼ିଓ ମୁଁ ବତେଇବି ଆଗକୁ କେମିତି ସ୍ପେସିଂ କରିବା, କେତେ ଦିନ ପରେ ସ୍ପେସିଂ କରିବା, କ'ଣ କେମିତି ଆମେ ସ୍ପେସ୍ଟାକୁ ମ୍ୟାନେଜମେଣ୍ଟ କରିବା। ଦର୍ଶକ, ଭିଡ଼ିଓଟା କେମିତି ଲାଗେ ନିହାତି କମେଣ୍ଟ ମାରି ଜଣାନ୍ତୁ। ଆଉ ଯେଉଁ ଦର୍ଶକମାନେ ଇଚ୍ଛୁକ ଅଛନ୍ତି, ତାଙ୍କ ସହିତ ସେୟାର ନିହାତି କରନ୍ତୁ ଆପଣ ସାଙ୍ଗସାଥି ସହିତ। ଆଉ ଆମେ ଚାଲନ୍ତୁ, ଗୋଟେ ପୋଲଟ୍ରି ଫାର୍ମିଂର ଯେଉଁ ବିଜନେସଟାକୁ ଆମେ ନିଜେ ଗ୍ରହଣ କରିବା ଆଉ ଅନ୍ୟକୁ ବି ସେଇ ବାବଦରେ କହିବା, ଯେମିତି ପୋଲଟ୍ରି ଫାର୍ମିଂ ବିଜନେସ୍ ଏବେ ଯଦି ଗ୍ରୋ କରୁଛି, ସେଇ ସାଙ୍ଗରେ ଆମେ ନିଜେ ବି ଗ୍ରୋ କରିବା। ଦର୍ଶକ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।